ପରେ ମଣ୍ଡି ନ ଖୋଲିବା କଟନୀ ଛଟନୀ ପ୍ରତିବାଦରେ ଚାଷୀଙ୍କ ବିକ୍ଷୋଭ। ବିଭିନ୍ନ ଜିଲ୍ଲାରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାନ ବସ୍ତା ରଖି ବିକ୍ଷୋଭ ପ୍ରଦର୍ଶନ କରୁଛି ନବନିର୍ମାଣ କୃଷକ ସଂଗଠନ। ମଣ୍ଡି ସମସ୍ୟା ସହ ଧାନ କିଣାରେ କଟନୀ ଛଟନୀକୁ ବିରୋଧ କରି ଆନ୍ଦୋଳନରେ ବସିଛନ୍ତି ଚାଷୀ। ସେହିପରି ଯାଜପୁର, ଜଗତସିଂହପୁର, କେଉଁଝର ଜିଲ୍ଲାରେ ମଧ୍ୟ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆନ୍ଦୋଳନକୁ ଜୋରଦାର କରାଯାଇଛି। ଠିକ ସମୟରେ ମଣ୍ଡି ନ ଖୋଲିବା କଟନୀ ଛଟନୀ ପ୍ରତିବାଦରେ ଚାଷୀଙ୍କ ବିକ୍ଷୋଭ। ବିଭିନ୍ନ ଜିଲ୍ଲାରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାନ ବସ୍ତା ରଖି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ନବନିର୍ମାଣ କୃଷକ ସଂଗଠନ। ମଣ୍ଡି ସମସ୍ୟା ସହ ଧାନ କିଣାରେ କଟନୀ ଛଟନୀକୁ ବିରୋଧ କରି ଆନ୍ଦୋଳନରେ ବସିଛନ୍ତି ଚାଷୀ। ସେହିପରି ଯାଜପୁର, ଜଗତସିଂହପୁର, କେଉଁଝର ଜିଲ୍ଲାରେ ମଧ୍ୟ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆନ୍ଦୋଳନକୁ ଜୋରଦାର କରାଯାଇଛି। ତେବେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଭଦ୍ରକରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାନ ବସ୍ତା ରଖି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ନବନିର୍ମାଣ କୃଷକ ସଂଗଠନ। ଏବଂ କଟନୀ ଛଟନୀକୁ ବିରୋଧ ଏବଂ ବିଶେଷ କରି ମଣ୍ଡି ସମସ୍ୟାକୁ ନେଇ ସେମାନେ ଏହି ପ୍ରତିବାଦ କରୁଛନ୍ତି। ଅଧିକ ଆଲୋଚନା ପାଇଁ ସିଧାସଳଖ ଦୀପ୍ତି ରଞ୍ଜନ ସାହୁ ଭଦ୍ରକରୁ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ଦୀପ୍ତି, ବର୍ତ୍ତମାନର ଚିତ୍ର କ'ଣ ଦେଖୁଛନ୍ତି ଏବଂ ବିଶେଷ କରି ଯଦି ଦେଖିବେ ସବୁବେଳେ ଚାଷୀଙ୍କ ଏଇ ସମସ୍ୟା ଲାଗି ରହିଆସିଛି ଏବଂ ଯଦି ଦେଖିବା ମଣ୍ଡି ସମସ୍ୟା କେଉଁଠି ନା କେଉଁଠି ମାନେ ଅପସାରିତ ହେଉନି ଯଦି କହିବା। ମୁଁ ସୂଚନା ଦେବାକୁ ଚାହିଁବି, ଇଏ ହେଉଛି ଭଦ୍ରକ ଜିଲ୍ଲା କାର୍ଯ୍ୟାଳୟ ପରିସରରେ ଆମେ ଅଛୁ, ଯେଉଁଠିକି ଦୀର୍ଘ ସମୟ ଧରି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଧାନ ବସ୍ତା ରଖି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଆପଣ ଯେଉଁ କଥା କହିଲେ, ଯେହେତୁ ପ୍ରତି ବର୍ଷ ଏଇ ଧାନ ମଣ୍ଡି ସମସ୍ୟା ଦେଖା ଦେଇଥାଏ ଏବଂ ମଣ୍ଡିରେ କଟନୀ ଛଟନୀ କଥା କୁହନ୍ତୁ, ଅଖା ଆଉ କଥା କୁହନ୍ତୁ, ସବୁ କ୍ଷେତ୍ରରେ ଏ ନବନିର୍ମାଣ କୃଷକ ସଂଗଠନ ଚାଷୀମାନେ ବିକ୍ଷୋଭ କରିଥାନ୍ତି। ତେବେ କାହିଁକି ଆମ ପାଖରେ ଚାଷୀ ସଂଗଠନ ମଧ୍ୟ ସଦସ୍ୟ ଅଛନ୍ତି, ପ୍ରତିକ୍ରିୟା ନେବା ଆଜ୍ଞା କ'ଣ କହିବେ? ଆଜି ଯେଉଁ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଯେଉଁ ମୁଖ୍ୟ ସମସ୍ୟା କ'ଣ ରହୁଛି ଆପଣଙ୍କର? ଦେଖନ୍ତୁ, ମୁଖ୍ୟ ସମସ୍ୟା ରହୁଛି ଯେ ଏଥର ଚାଷୀମାନଙ୍କୁ ଭଗବାନର ଉପହାର ମିଳିଛି, ଭଲ ଧାନ ହେଇଛି, ସବୁ ସବୁ ଜାଗାରେ ଭଲ ଧାନ ହେଇଛି, କିନ୍ତୁ ଇଏ ଓଡ଼ିଶା ସରକାର ଭଗବାନ ଠାରୁ ବଳିଗଲା। ଏ ଯେଉଁ ଇଂରେଜ ଭଳିଆ ନୀତି କରୁଛି, କଟନୀ ଛଟନୀ କରୁଛି, ଯେଉଁ ଧାନରେ ଚାଷୀକୁ ଏତେ କଷ୍ଟ ହେଉଛି, ଚାଷୀ ବାଧ୍ୟ ହେଇକି ଇଚ୍ଛା ମୃତ୍ୟୁ ମାନେ ସେମାନେ ଘୋଷଣା କଲେଣି, ଯଦି ଏଇଭଳିଆ ସରକାର କରିବ ତାହେଲେ ଆମେ ଇଚ୍ଛା ମୃତ୍ୟୁ ଘୋଷଣା କରୁଛୁ, ସରକାର ଆମକୁ ମାରିଦେଉ, ବାରମ୍ବାର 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 ମାରିବା କଥା, ଏକ ସହିତ ଆମକୁ ବିଷ ଦେଇ ମାରିଦେଉ, ନହେଲେ ଆମେ ନିଜେ ବିଷ ଖାଇକି ମରିଯିବୁ। ଏଇଭଳିଆ ଯେଉଁ ସରକାର ନୀତି କରୁଛି, ୟାର ପ୍ରଭାବ ସରକାର ଉପରେ ନିଶ୍ଚିନ୍ତ ପଡ଼ିବ, ଆଉ ଇଏ 2023ରେ ସରକାର ଏଇଟା ପ୍ରଣାମ ଦେଖିବ। ଆଉ ଆମେ ଏଇ ଚାଷୀ ଯେଉଁ ନବନିର୍ମାଣ କୃଷକ ସଂଗଠନ ଆପଣ ମାଧ୍ୟମରେ ଚାଷୀକୁ ସରକାରକୁ ଚେତାବନୀ ଦେଉଛି, ଯଦି ସରକାର ଏ କଟନୀ ଛଟନୀ ବନ୍ଦ ନ କଲା ତାହେଲେ ଆଗାମୀ ଦିନରେ ପରିଣାମ ବହୁତ ଭୟଙ୍କର ହେବ। ପ୍ରତି ଓଡ଼ିଶାରେ ଚାଷୀ ଜାଗିଲେଣି, ୟାର ପରିଣାମ ସରକାର ନିଜେ ଦେଖିବ, ତାର ତ ଅବସ୍ଥା ନାହିଁ। ୟା ପରେ ଯେଉଁ ଅବସ୍ଥା ହେବ ସେ ନିଜ ସ୍ୱପ୍ନରେ ଭାବି ନଥିବ, ୟା ପରେ ଯେଉଁ ସରକାର ଆସିବ ସେ ବି ଜାଣିବ ଯେ ହଁ ଚାଷୀ କ'ଣ କରିପାରେ, ଆଉ ଇଏ ଯେଉଁ ଆପଣଙ୍କର ଓଡ଼ିଶା ଚାଷୀମାନେ କ'ଣ କରିପାରିବେ। ନିଶ୍ଚିତ ଭାବରେ ଚାଷୀମାନଙ୍କ କିଛି ଅଛନ୍ତି ପ୍ରତିକ୍ରିୟା ନେବା ଆଜ୍ଞା, କ'ଣ କହିବେ? ଆଜି ଯେଉଁ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଧାନ ରଖିକି, କ'ଣ କାହିଁକି ଆପଣଙ୍କ ଉପରେ ପ୍ରତି ବର୍ଷ ଏଭଳି ଚାଷୀ ମଣ୍ଡିକୁ ସମସ୍ୟା ଦେଖାଯାଏ, କ'ଣ ଅଭିଜ୍ଞତା ଦେଖାଯାଏ? ଆଜ୍ଞା, ଚାଷୀ ମଣ୍ଡିରେ ବହୁତ ରକମ ଅସୁବିଧା, ଧାନ ନେଇଗଲା, ଅଖା ସରକାର କହୁଛି ଅଖା ବାଣୀ ସବୁ ଆମେ ଦେଉଛୁ, କିନ୍ତୁ ଅଖା ଦେଉଛୁ ଆମେ, ବାଣୀ ଦେଉଛୁ ଆମେ, ଧାନ କାଟୁଛୁ, ଯେତେ ଭଲ ଧାନ ଦେଲା ବେଳକୁ ସେ ଧାନ ସେଟା ତ କଟିଂ କରିବେ, ଆଉ ତାଙ୍କର ତ ଅଛି ଦୋଷ, ସେ ଧାନ କଟିଂ କରିବେ ଆଉ, କହିଲା ବେଳକୁ କ'ଣ ନା ମିଳିବାଲା ଆମ ଅଖା ଦେଉନି, ଇଏ କହିଲା ବେଳକୁ ଆମ ଉପରୁ ଅର୍ଡ଼ର ହେଇଛି ଆମେ କାଟିମୁ, ଆମ ଭାଇ ଭାଇ ଭିତରେ ଭାଗ ହେଇଯାଇଛି, ସେ ତାଙ୍କର ଯଦି ବେଶୀ କିଛି କହିଲୁ ଆମେ ଗୋଟେ କଥା ଖାଇମୁ କହୁ, ବୁଝିଲା, ଠିକ୍ ଟାଇମ୍ରେ ଧାନ ଉଠିପାରୁନୁ, ତେଣୁ ଚାଷୀକି ବହୁତ ଦୁଃଖ ଦେଲଣି ଦିଅ, କିନ୍ତୁ ମଣିଷ କିଛି ନ କଲେ ଭଗବାନ ମଣିଷଙ୍କ ଜରିଆର ଏମିତି ମାରିବ ଯେ କି ତୁମେ ତ ଚିନ୍ତା କରିବ ପ୍ରକୃତ କାହିଁକି ଏମିତି କରୁ, ଚାଷୀ ପାଇଁ ସମସ୍ତେ କାନ୍ଦୁଛ, ଚାଷୀ ଦୁଃଖଟା କ'ଣ କେହି ତୁମେ ବୁଝିପାରୁନା ନା, ତ ଯେଉଁ ମନ୍ତ୍ରୀ ଏମ୍ ଏଲ୍ ତୁମ ତ ବାପ 14 ପୁରୁଷ ଚାଷ କରିଥିଲେ ନା କ'ଣ ନଥିଲେ, ତେଣୁ କ'ଣ ପାଇଁ ଆଜି ଆମେ କଲେକ୍ଟର ପଇସା ଧାରଣା ପଡ଼ୁଛୁ, ପୁଲିସ ଭାଇମାନେ କହୁଛନ୍ତି ଭାଇ ତୁମେ ତାହେଲେ ଗୋଟେ ପଦାକୁ ତାହେଲେ ଏଠି ପାରୁ ନରୁ ପଦାରେ ମିଟିଂ କର, ଯେ ତାଙ୍କ ଉପରେ ହାତ ଅସିଲି କହୁଛନ୍ତି ନା, ତେଣୁ କ'ଣ ପାଇଁ ଆମେ ଦେଖି ଦେଖି ହେଉଛୁ ସକାଳୁ ମୋରୁ ରାତି 4ଟାରୁ ଉଠିକା ସେ ଚାଟି। ଦୀପ୍ତି, ଚାଷୀଙ୍କ କ୍ଷୋଭ, ପରିଶ୍ରମ କରି ଯେତେବେଳେ ସେମାନେ ଫସଲ କରୁଛନ୍ତି ବା ଚାଷ କରୁଛନ୍ତି ତାଙ୍କର ଉଚିତ ମୂଲ୍ୟ ମିଳୁନି, ଯେଉଁଥିପାଇଁ ଇଏ ପ୍ରତିବାଦ, ଏ ସମସ୍ୟା ଆଜିର ନୁହେଁ, ସବୁ ବର୍ଷ ଏଭଳି ସମସ୍ୟା ଦେଖିବାକୁ ମିଳେ।